ରାତ୍ରିର ତୃତୀୟ ପ୍ରହର। ଆଖିକୁ ନିଦ ନାହିଁ ମୋର। ତୁମେ ଚାଲିଗଲା ପରେ ନିସ୍ତବ୍ଧ ମୋ ସହର। ଜଳୁଛି ବିରହ ଜୋଇ। ମୁଁ କେଉଁଠି, ତୁମେ କେଉଁଠି? ନା ମୁଁ ଭଲରେ ଅଛି, ନା ତୁମକୁ ଭୁଲି ପାରୁଛି, ନା ମରଣ ଆସୁଛି। ଖାଲି ତୁମ କଥା ମନେ ପଡୁଛି। ଓଦିନିଆ ଭେଟ ଆମର। ମୋତେ ତୁମେ ଭଲ ଲାଗିଲ। ହୃଦୟ ତଳେ ତୁମ ନାଁ ଲେଖି ତୁମକୁ ଭଲ ପାଇଲି। ନା ମୁଁ କହିଛି ଭଲ ପାଇବା କଥା। ନୀରବରେ ଥିଲି ମୁଁ ଏକା। ସେଇ ଫୁଲ ଗଛ ଏବେ ବି ଅଛି ପ୍ରତ୍ୟକ୍ଷ ସାକ୍ଷୀ। ଓଦା ଓଦା ସ୍ୱପ୍ନ ତଳେ ଭିଜିଛି। ତୁମେ ଚାଲିଗଲା ପରେ ମୁଁ ଭାଙ୍ଗି ପଡ଼ିଛି। ଦୁର୍ଲଭ ଏବେ ସବୁ ତୁମର। ସେ ଦୁଇ ଆଖି କାହିଁ ତୁମର? ନା ଏବେ ଜୀବନ ଜିଇଁ ହେଉଛି, ନା କିଛି କହି ହେଉଛି। ନୀରବରେ ଆଖି ଲୁହ ଏଇଠି ମୁଁ ପିଉଛି। ବିରହ ପ୍ରେମିକ ରାତି ସାରା ମୁଁ ଏମିତି ଏଇଠି କବିତା ଲେଖୁଛି। କବିତା ଭିତରେ ମୋର ତୁମେ, କବିତା ଭିତରେ ମୋର ତୁମେ ଅଛ ସାଥୀ, ତୁମେ ଅଛ ସାଥୀ, ତୁମେ ଅଛ ସାଥୀ।